ଇଏ ଦୁଃଖ କଥା କହିମି କାହାକୁ, ଇଏ ସରକାର ଅନ୍ଧ, ଏ ପ୍ରଶାସନ ବି ଅନ୍ଧ, ଚାଲି ଚାଲି ଘର ଖଣ୍ଡେ ପାଇପାରେ, ଆମେ ବି ଆଶା କରିମୁ ଆଉ ପାଇମୁ ବୋଲି। କାହିଁକି ଆବାସ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ? ବରୀ ବ୍ଲକରେ ଦିବ୍ୟାଙ୍ଗଙ୍କୁ କାହିଁକି ଅଣଦେଖା? କାହା ପାଇଁ କାମ କରୁଛନ୍ତି ବରୀ ବିଡିଓ? ସରକାରଙ୍କ ଯୋଜନା କାହା ପାଇଁ? ଯିଏ ଆଖିକି ନଷ୍ଟ ହେଇଗଲା ଦୁଶୁ ନାହିଁ। ଆଉ ମୁଁ କଟକ ମାସେ ଦୁଇ ମାସ ଥରେ ଯାଉଛି, ମାସକୁ ଯାଉଛି 5,000 ଟଙ୍କା ମେଡ଼ିସିନ, ପ୍ରେସର, ଗ୍ୟାସ, ଆଣ୍ଠୁଗଣ୍ଠି ବାତ, ଖାଇବାକୁ ମୋ ପିଲା ଖଣ୍ଡେ ଡ୍ରେସ୍ ପାଉନାହାନ୍ତି, ମୋ କିଛି ପଇସା ସରୁଛନ୍ତି, ଆଉ ଘର ଖଣ୍ଡେ ଲାଗି ଅଭିଯୋଗ କରୁଛି। ସେ ଦୁଃଖ କଷ୍ଟରେ ଆମେ ଅଛୁ, ଆଉ ମୁଁ ଅଧେ ଯାଇପାରୁନି, କେଉଁଠିକି ଯାଇ ବହୁତ ଭାଷା ଗଡ଼ିକି ପଡ଼ୁଛି, 10 ଥର ହାବୁଡ଼ିନି, କାନ୍ଥ ଛାଲି ମାଲି ହେଇଯାଉଛି, ମୁଣ୍ଡ ଫାଟି ଯାଉଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତର ରାଣିଆ ମଲ୍ଲିକ 14 ବର୍ଷ ତଳେ ଏକ ଅଜଣା ରୋଗରେ ତାଙ୍କର 2 ଆଖି ନଷ୍ଟ ହୋଇଯିବା ଫଳରେ ସେ ସାରା ଜୀବନ ପାଇଁ ଦୃଷ୍ଟିଶକ୍ତି ହରାଇଥିଲେ। ଓଳିଏ ଖାଇ ଓଳିଏ ଉପାସ ରହୁଥିବା ଏହି ଦିବ୍ୟାଙ୍ଗ ମହିଳା ଏବେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି, ଅଭାବ ଅନଟନ ପାଇଁ ନିଜର ଚିକିତ୍ସା ବି କରିପାରୁନାହାନ୍ତି। ଦିନ ମଜୁରିଆ ସ୍ୱାମୀ ବିରଞ୍ଚି ମୂଲ ଲାଗି ଯେଉଁ 2 ପଇସା ରୋଜଗାର କରନ୍ତି ତାହା ପେଟ ଚାଖଣ୍ଡକୁ ନିଅଣ୍ଟ, ସେଥିରେ ସେ ନିଜ ସ୍ତ୍ରୀକୁ ଚିକିତ୍ସା ବା କରାଇବେ କେମିତି? ହେଲେ ଏବେ ଦିବ୍ୟାଙ୍ଗ ରାଣିଆଙ୍କ ସବୁଠାରୁ ବଡ଼ ଦୁଃଖ ହେଉଛି ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ, କି ଶୌଚ ହେବା ପାଇଁ ପାଇଖାନା ଖଣ୍ଡେ ନାହିଁ। ଆଜକୁ 10 ବର୍ଷ ହୋଇଗଲା ସରପଞ୍ଚ ବିଡ଼ିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେଉଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି, ଆଉ ଏବେ ସେ ନିରୁପାୟ ହୋଇ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏଭଳି ସ୍ଥିତିରେ ଦିବ୍ୟାଙ୍ଗ ରାଣିଆଙ୍କ ସମେତ ତାଙ୍କ ପାଖ ପଡ଼ୋଶୀ ମଧ୍ୟ ଆବାସ ଓ ପାଇଖାନା ଖଣ୍ଡେ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ପରିବାର କହିଲେ 5 ଝିଅ ଓ 1 ପୁଅ ହୋଇଥିଲା ବେଳେ କଷ୍ଟେ ମଷ୍ଟେ 4 ଝିଅଙ୍କ ବିବାହ କରିଥିବା ବେଳେ ଏବେ 1 ପୁଅ 1 ଝିଅ ଓ ସ୍ୱାମୀଙ୍କୁ ନେଇ ଅଭାବୀ ପରିବାର। 10 ବର୍ଷ ହେଲା ତ ଆଖି ନଷ୍ଟ ହେଇଗଲାଣି, ତାକୁ ସେ ଝାଡ଼ା ନେଇ ଯିବା, ପାଇଖାନା ନାହିଁ, ଝାଡ଼ା ନେଇ ମୁଁ ରୋଷେଇ କରି ଖାଇବା ପାଇଁ ଦେବୁ, ଆଉ 10 ବର୍ଷ ଭିତରେ ମୁଁ ଅଭିଯୋଗ କରି କରିକି ଆସିଛି, କାଳିଆ ଲଙ୍କା ପିରିୟଡ଼ରୁ ଶେଷ ପିରିୟଡ଼ ପର୍ଯ୍ୟନ୍ତ 10 ବର୍ଷ ବିତିଗଲା, ଘର ଖଣ୍ଡେ ନାହିଁ, ପାଇଖାନା ଗୋଟେ ନାହିଁ, ଦୌଡ଼ି ଦୌଡ଼ି କଲେକ୍ଟର ଅଫିସ 3 ଥର ଗଲୁ, 3 ଥର ଭିତରେ କଲେକ୍ଟର କହିଲି ଯାଅ ତୁମ ଘର ଗୋଟେ ଇନକ୍ୱାରି କରାଯିବ, ଇନକ୍ୱାରି ହେଲା ନାହିଁ। ତା'ପରେ ବ୍ଲକ ଗନୁ, ବରୀ ବ୍ଲକ 2 ଥର ଗନୁ, ବ୍ଲକରେ ଥରେ କହିଲି ଯାହା ଇନକ୍ୱାରି ହେବ ତୁମେ ପଳା, ମୁଁ ଆଉ ପଳେଇମି, ଆପଣ ତ କାଇଁ ଯିବେନି, ଆଉ ମୋର ଆସିକି ବୃଥା। ଅନ୍ଧ ତ ଇଏ ଦୁଃଖ କଥା କହିମି କାହାକୁ, ଇଏ ସରକାର ଅନ୍ଧ, ଏ ପ୍ରଶାସନ ବି ଅନ୍ଧ, ଚାଲି ଚାଲି ଘର ଖଣ୍ଡେ ପାଇପାରେ, ଆମେ ବି ଆଶା କରିମୁ ଆଉ ପାଇମୁ ବୋଲି। ତେବେ ରାଣିଆଙ୍କ ସମସ୍ୟା ବିଷୟରେ ଭଅଁରା ସରପଞ୍ଚଙ୍କୁ ପଚାରିବାରୁ ସେ ଘର ପାଇବାକୁ ଯୋଗ୍ୟ, ତେଣୁ ପ୍ରଶାସନ ତାଙ୍କୁ ଘର ଯୋଗାଇ ଦିଅନ୍ତୁ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ବରୀ ବିଡ଼ିଓ ଚିନ୍ମୟ ଦାସ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ଆଜ୍ଞା, ମୁଁ ତ ଆବାସ ଯୋଜନା ପାଇନାହିଁ, କିନ୍ତୁ ମୋର ହିତାଧିକାରୀ ତାଲିକାରେ ମୋର ନାଁଟି ଥିଲା, କିନ୍ତୁ 2021 ମସିହାରେ ଯେଉଁ ଇନକ୍ୱାରୀରେ କ'ଣ କାରଣ ଦର୍ଶାଇ ମୋ ଘରଟି କାଟିଲେ ସେ କଥା ତ ମୁଁ ତ ଜାଣିନାହିଁ, କାରଣ କ'ଣ ପାଇଁ ସେମାନେ ମୋତେ ବଞ୍ଚିତ କରିଛନ୍ତି ସେଟା ତ ଉତ୍ତର ମୋ ପାଖରେ ନାହିଁ। ସେ ତ ମୁଁ ଜଣେ ଭିନ୍ନକ୍ଷମ ହୋଇଥିବାରୁ, କାରଣ ମୋତେ ଯାହା ସେମାନଙ୍କର ସରକାରୀ ସାହାଯ୍ୟ ଅଛି ମୋତେ ପ୍ରଦାନ କଲେ ମୁଁ ସରକାରଙ୍କ ନିକଟରେ କୃତଜ୍ଞତା ଅର୍ପଣ କରିବି। ସେ ଆମ ଗାଁରୁ ଜଣେ ହେଉଛି ଆମ ଭଅଁରାରୁ ବିରଞ୍ଚ କୁମାର ମଲ୍ଲିକ, ତାଙ୍କ ସ୍ତ୍ରୀ ରାଣିଆ ମଲ୍ଲିକ, ସେ ଜଣେ 10-15 ବର୍ଷ ହୋଇଗଲା ଅନ୍ଧୁଣୀ ହୋଇଗଲେଣି, 10-15 ବର୍ଷ ହୋଇଗଲାଣି କଲେକ୍ଟର ପାଖକୁ ଯାଇଛନ୍ତି, ଏମ୍ଏଲ୍ ପାଖକୁ ଯାଇଛନ୍ତି, ସରପଞ୍ଚ ପାଖକୁ ଯାଇଛନ୍ତି, ତହସିଲଦାର ପାଖକୁ ଯାଇଛନ୍ତି, କୌଣସି ଆଇନ ପ୍ରଶାସନ ତାଙ୍କ କଥା କିଛି ଶୁଣୁନାହାନ୍ତି। ଯଦି ଶୁଣୁନାହାନ୍ତି, ମୋର ଏତିକି ସରକାରକୁ କହିବା ମାନେ ପ୍ରାର୍ଥନା କରୁଛି, ତାଙ୍କ ସେ ଭାଇଙ୍କୁ ହେଉଛି ଖଣ୍ଡେ ଘର ଆଉ ହେବ ଲାଟିନ୍, ସେ ଅନ୍ଧୁଣୀ ଲୋକ କୁଆଡ଼େ ବି ଯାଇପାରୁନାହାନ୍ତି। ଗୋଟିପଟେ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକରେ ବଞ୍ଚିତ ବହୁ ଦିବ୍ୟାଙ୍ଗ ଆବାସ ଯୋଜନାରୁ ବଞ୍ଚିତ।
परी ब्लॉक अंतर्गत भौरा ग्राम पंचायत हो किंबा बाईसुरिया ग्राम पंचायत मंगुली परिडा और तांक स्त्री एवं अटीरा ग्राम पंचायत सुधीर विश्वाल हुंतु जहां पाखरे रहिबा पई ना अछि खंडे भल घर ना शौच हेबा पई अछि खंडे पायखाना एभली दयनीय अवस्था जीवन काटुला बेले सरकारी सुविधा को सेमाने चाहि बसिछन्ति तबे देखिबा को बाकी रहिला केबे एमानुक मिलुछि सरकारी सुविधा। जाजपुर बरीरू सत्यरंजन करक रिपोर्ट आरकेएस न्यूज़।